ରଘୁନାଥପୁରର ପରିଡ଼ା ବାବୁ ଗୋଟେ ଅଭିଯୋଗ କରିଥିଲେ ଯେ ଗୋଟେ ଷଣ୍ଢକୁ ମରା ହେଇକି ପୋତା ହେଇଛି ବୋଲି ସେ ବିଲରେ। ସେ ଅଭିଯୋଗ ଅନୁସାରେ କେସ୍ ହେଇକିରି ତଦନ୍ତ କରାହେଇଥିଲା ଏବଂ ଆଜି ଗାତ ଆଉ ଟିକେ ଅଧିକା ଗାତ ଖୋଳିଲା ପରେ ସେ ଯେଉଁ ଅଭିଯୋଗ ହେଇଥିଲା ଷଣ୍ଢଟେ ମରା ହେଇକି ପୋତା ହେଇଛି ବୋଲି ପ୍ରକୃତରେ ରିବ୍ ବୋନ୍ କିଛି ବାହାରିଲା ଯେଉଁଟାକି ଜବତ କରାହେଇଛି ଏବଂ ତାକୁ ଟେଷ୍ଟ ପାଇଁ ପଠାଯିବ। ଆମ ସହିତ ଭେଟନାରୀ ସର୍ଜନ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଅନ୍ୟ ଗ୍ରାମବାସୀଙ୍କ ଉପସ୍ଥିତିରେ ସେ ଖୋଳା ହେଇକି ବାହାର କରାହେଇଛି, ତାକୁ ଟେଷ୍ଟ କରିବା ପାଇଁ ପଠାଯିବ ଏବଂ ତଦନ୍ତରେ ଯାହା ପରବର୍ତ୍ତୀ ଆକ୍ସନ ନିଆଯିବା କଥା ସେଗୁଡ଼ା ନିଆଯିବ। ଥିଲା ଆମେ 8 ମାସ ହେଲା ଷଣ୍ଢକୁ ଖୋଜୁଥିଲୁ, ସେ ନିଖୋଜ ହୋଇଯିବା ପରେ ଆମେ ତାପରେ ଅନୁସନ୍ଧାନ ଜାଣିଲୁ ଆମ ଗାଁ ରଞ୍ଜନ ଦାସ ଆଉ ତା ପୁଅ ରମେଶ ଚନ୍ଦ୍ର ଦାସ ମିଶିକିରି ରାତାରାତି ଷଣ୍ଢକୁ କରେଣ୍ଟ ଲଗାଇ ମାରିଦେଲେ, ରାତାରାତି ସେମାନେ ତାଙ୍କ ଜମିରେ ପୋତି ଦେଇଛନ୍ତି। ତାପରେ ଆମେ ଥାନାରେ ଯାଇକି ଅଭିଯୋଗ କରିଥିଲୁ ଆଉ ଆଜି ଆସିକି ସେମାନେ ଇନକ୍ୱାରୀ କରି ଦେଖିଲେ, ଖୋଳିକିରି ହାଡ଼ ବାହାର କଲେ ଆଉ ତା ପ୍ରମାଣ ସେ ବାହାର କରିଛନ୍ତି। ସେ ଗାଈ ପ୍ରଜନନ ପାଇଁ ଷଣ୍ଢ ବି ରଖୁଛନ୍ତି ବା ରଖିଥିଲେ ଗୋଟିଏ ଷଣ୍ଢ, ସେଇ ଷଣ୍ଢଟା ପ୍ରାୟ 8 ମାସ ତଳୁ ନିଖୋଜ ହୋଇଗଲା। ତାକୁ ଗାଁ ଲୋକ ଅନୁସନ୍ଧାନ କରିକି ଆମେ ସବୁବେଳେ ତା'ର ସନ୍ଧାନ ନେଉଛୁ, କୁଆଡ଼େ ଗଲା କି କିଏ ନେଇଗଲା କି କୁଆଡ଼େ କ'ଣ ହେଲା। ତେବେ କିଛି ଦିନ ପରେ ଜଣାପଡ଼ିଲା ଏ ରଞ୍ଜନ ଦାସର ଜାଗାରେ, ରଞ୍ଜନ ଦାସ ଯେଉଁଠି ଫସଲ କରିଛି ସେଇ ଜାଗାରେ ସେଇଟା ପୋତା ହୋଇଛି। ତେଣୁ ଯେତେବେଳେ ଏଇ ଜିନିଷର ସନ୍ଧାନ ସଠିକ୍ ସନ୍ଧାନ ମିଳିଲା, ଥାନାକୁ ଗଲୁ। ଥାନାକୁ ଯିବାରେ ଥାନା ଗଲା, ଆମେ ଥାନାକୁ ଯାଇଥିଲୁ, ଗାଁ ଯାକ ପ୍ରାୟ ହୋଲସେଲ୍ ଗାଁ ଯାକ ସମସ୍ତେ ଯାଇଥିଲୁ ଘର ପିଛା ଜଣେ ଜଣେ। କିନ୍ତୁ ଥାନାରେ ଆମକୁ ବହୁତ ଦୁର୍ବ୍ୟବହାର ଦେଖିଲେ, ସେ ରଣା ବାବୁ ବୋଲି କିଏ ଜଣେ ସେଠି ଅଛନ୍ତି, ବହୁତ ଦୁର୍ବ୍ୟବହାର ଦେଖାଇଛନ୍ତି। ତେଣୁ ପୁଣି ଆମେ ଉପରସ୍ଥ ଅଫିସରଙ୍କ ପାଖକୁ ଗଲୁ, ଅଫିସରଙ୍କ ପାଖକୁ ଯିବାରେ ସେ ଆସିଲେ, ସେ ଆସିବାରେ ଇନକ୍ୱାରୀ କରାହେଲା। 5 ଫୁଟ ତଳୁ ସେ ଖୋଳା ଖୋଳିକିରି ସେ ଷଣ୍ଢର ପଞ୍ଜର ହାଡ଼ ଦୁଇଟା ନେଇଛନ୍ତି ଏବଂ ବର୍ତ୍ତମାନ ଆଉ ସମୁଦାୟ ଅଂଶ ମଧ୍ୟ ସେଥିରେ ସେହିଭଳିଆ ଅଛି, ତା'ର ମୁଣ୍ଡ ଗଣ୍ଡି ଓଗେର ସବୁ ଅଛି।